आसंता 14 तारीख रे डिजिटल प्लेटफॉर्म रे रिलीज हेबो ओडिया प्रामाणिक चलचित्र पाइक विद्रोह। अक्षय परिचा प्रोडक्शन द्वारा प्रस्तुत एई फिल्म आसंता काली यूट्यूब चैनल पल्लवी रे रिलीज हेबो। फिल्म रे मुख्य भूमिका रे मनोज मिश्र और समरेश राउतराय अभिनय करिसंती। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ବ୍ରିଟିଶ ସରକାର ବିରୋଧରେ 1817 ମସିହାରେ ଓଡ଼ିଶାରୁ ପ୍ରଥମ ସଶସ୍ତ୍ର ସଂଗ୍ରାମ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ଓ ଜୟ ରାଜଗୁରୁ। ଏଥିପାଇଁ 1806 ମସିହାରେ ଜୟ ରାଜଗୁରୁଙ୍କୁ ମେଦିନୀପୁରଠାରେ ମୃତ୍ୟୁଦଣ୍ଡ ଦେଇଥିଲେ ଇଂରେଜ ସରକାର।